ନମସ୍କାର ଦର୍ଶକ ବନ୍ଧୁ, କୁସୁମ ଟିଭିର ଚଉତିଶ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଅଦ୍ୟ ଫେବୃଆରୀ ଚବିଶ ତାରିଖ 2021 ମସିହା ବୁଧବାର, ମାଘ ମାସ ଶୁକ୍ଳ ପକ୍ଷ, ସୌର ମାସ କୁମ୍ଭ 14 ଦିନ, ସୂର୍ଯ୍ୟୋଦୟ ପ୍ରାତଃ 6:14:50, ସୂର୍ଯ୍ୟାସ୍ତ ସନ୍ଧ୍ୟା 5:47:29। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର, କର୍କଟ ରାଶିର ଘାତ ବାର, ଦ୍ୱାଦଶୀର ଏକଦିଷ୍ଠ ଓ ପାର୍ବଣ ଶ୍ରାଦ୍ଧ, ଆଦ୍ୟ ପୋଇ ଓ ବାଇଗଣ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ଫଳାଫଳ ଦେଖିବା, ଯାହା ଆଜି ଆପଣଙ୍କ ଜୀବନରେ ଘଟିପାରେ। ଜ୍ୟୋତିର୍ବିଦ ଓ ବାସ୍ତୁ ପରାମର୍ଶଦାତା ଡାକ୍ତର ବାୟୁନନ୍ଦନ ମିଶ୍ରଙ୍କ ଗଣନା ଅନୁସାରେ। ତେବେ ପ୍ରଥମେ ଆସନ୍ତୁ ମେଷ ରାଶିର ଫଳାଫଳ ଦେଖିବା। ମନରେ ଧାର୍ମିକ ଭାବନା ଉଦୟ ହେବ, ବିନା ସ୍ୱାର୍ଥରେ ଅନ୍ୟର ସହାୟତା କରି ଖୁସି ଅନୁଭବ କରିବେ। କ୍ୟାରିୟର ଓ ଚାକିରିରେ ସଫଳତା ମିଳିବ। ବନ୍ଧୁଙ୍କ ସହିତ ରାତ୍ରି ଭୋଜନ ପାଇଁ ବାହାରକୁ ଯିବେ। ଏବେ ଆସନ୍ତୁ ବୃଷ ରାଶିର ଫଳାଫଳ ଦେଖିବା। ଆପଣଙ୍କ ଆଖପାଖରେ ସୁଖଦ ଓ ମଧୁର ବାତାବରଣ ରହିବ, ଘରେ ପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି, କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଦେଖିବାକୁ ମିଳିବ, ଅଫିସରେ କୌଣସି କାମରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏବେ ମିଥୁନ ରାଶିର ଫଳାଫଳ ଆସନ୍ତୁ ଦେଖିବା। ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତା ଉତ୍ପନ୍ନ ହେବ, ପ୍ରତ୍ୟେକ କାମ ବିବେକର ସହ କରନ୍ତୁ, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ପ୍ରେମ ସମ୍ବନ୍ଧୀୟ କୌଣସି ମନୋକାମନା ପୂରଣ ହେବ। ଏବେ କର୍କଟ ରାଶିର ଫଳାଫଳ ଆସନ୍ତୁ ଦେଖିବା। ଆଜି ଆପଣ କିଛି ଖାସ କରିବା ଲାଗି ଦିନଟି ଭଲ ରହିବ, ଅଚାନକ ଧନ ଲାଭ ହେବ, ସରକାରୀ ଚାକିରିଆଙ୍କୁ ଖୁସି ଖବର ମିଳିବ, ପାରିବାରିକ ସମ୍ବନ୍ଧ ମଜବୁତ ହେବ, ପରୀକ୍ଷାରେ ସଫଳତା ମିଳିବାର ସମ୍ଭାବନା ରହିଛି। ଏବେ ସିଂହ ରାଶିର ଫଳାଫଳ ଆସନ୍ତୁ ଦେଖିବା। ଧାର୍ମିକ ଆୟୋଜନରେ ଆପଣଙ୍କୁ ସେବା କରିବାର ଅବସର ମିଳିବ, ବ୍ୟବସାୟରେ ମନ ପ୍ରାଣ ଢାଳି କାମ କରିବେ ଏବଂ ଯଥେଷ୍ଟ ଲାଭ ପାଇବେ, ଅଫିସରେ କୌଣସି ଖୁସି ଖବର ମିଳିବ। କନ୍ୟା ରାଶିର ଫଳାଫଳ ଏବେ ଆସନ୍ତୁ ଦେଖିବା। ଆଜି ଆପଣ କଷ୍ଟ ମନେ ହେଉଥିବା କାର୍ଯ୍ୟ ସହଜରେ କରିପାରିବେ, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବେ, କୌଣସି ବଡ଼ ନେଣଦେଣ କରିପାରନ୍ତି, ପ୍ରେମ ଆଳାପରେ ସତେଜତା ଅନୁଭବ କରିବେ। ତୁଳା ରାଶିର ଫଳାଫଳ ଏବେ ଆସନ୍ତୁ ଦେଖିବା। ଉର୍ଜାର ସ୍ତର ଉଚ୍ଚା ରହିବ, କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଗଢ଼ିବେ ଯେଉଁଥିରୁ ଭବିଷ୍ୟତରେ ଲାଭ ମିଳିବ, ଅଫିସରେ ବାତାବରଣ ଅନୁକୂଳ ରହିବ, ଆଇନ କାନୁନ ମାମଲା ସହଜରେ ସମାଧାନ ହୋଇଯିବ। ଏବେ ଆସନ୍ତୁ ବିଛା ରାଶିର ଫଳାଫଳ ଦେଖିବା। ସଫଳତା ମିଳିବା ହେତୁ ମହତ୍ୱାକାଂକ୍ଷାକୁ ବଳ ମିଳିବ, ଧନ ପ୍ରାପ୍ତିର ପ୍ରବଳ ଯୋଗ ରହିଛି, ପରିବାର ସମ୍ବନ୍ଧୀୟ କୌଣସି କାମ ପୂରା ହୋଇପାରେ, ପ୍ରେମ ପ୍ରସଙ୍ଗଯୁକ୍ତ ଜୀବନରେ ଖୁବ୍ ଆନନ୍ଦ ପାଇବେ। ଏବେ ଧନୁରାଶିର ଫଳାଫଳ ଆସନ୍ତୁ ଦେଖିବା। ଆପଣ ନିଜକୁ ଖୁବ୍ ଆତ୍ମନିର୍ଭରଶୀଳ ଅନୁଭବ କରିବେ, ବ୍ୟବସାୟ ପାଇଁ ନୂଆ ପ୍ରସ୍ତାବ ଓ ଅନୁବନ୍ଧ ପାଇବେ ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସମ୍ମାନ ମିଳିବ, ଅଚାନକ ଧନ ପ୍ରାପ୍ତି ହେବ। ମକର ରାଶିର ଫଳାଫଳ ଏବେ ଆସନ୍ତୁ ଦେଖିବା। ପିତାଙ୍କ କହିବା ମାର୍ଗରେ ଚାଲନ୍ତୁ, ଆପଣଙ୍କୁ ସଫଳତା ମିଳିବ, ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ମିତ୍ରଙ୍କ ସହିତ ସମ୍ବନ୍ଧ ପୂର୍ବ ଅପେକ୍ଷା ବଢ଼ିଆ ହେବ, ଛାତ୍ରମାନେ ନୂଆ ଗତିବିଧିରେ ସାମିଲ ହୋଇପାରନ୍ତି। ଏବେ ଆସନ୍ତୁ କୁମ୍ଭ ରାଶିର ଫଳାଫଳ ଦେଖିବା। ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପାଇବେ, ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବ, ଅଫିସରେ ଉଚ୍ଚ ଅଧିକାରୀଙ୍କ ରାୟ ନେଇ କାମ କରନ୍ତୁ, ଭଲ ଫଳାଫଳ ମିଳିବ, ପିଲା ଓ ପରିବାର ସହିତ ହସ ଖୁସିରେ ସମୟ କଟିବ। ଏବେ ମୀନ ରାଶିର ଫଳାଫଳ ଆସନ୍ତୁ ଦେଖିବା। ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ,
କର୍ମକ୍ଷେତ୍ରରେ ବୀରଙ୍କ ଭଳି ରହିବେ। ଆପଣଙ୍କ କାମକୁ ପ୍ରବନ୍ଧକର୍ତ୍ତା ପ୍ରଶଂସା କରିବେ। ଯିବାକୁ ଥିବା ଯାତ୍ରା କଲ୍ୟାଣକାରୀ ହେବ। ବ୍ୟବସାୟରୁ ପ୍ରଚୁର ଲାଭ ମିଳିବ। ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ଫଳାଫଳ ଦେଖିଲେ। ଆଜି ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।